ଦାବିକୁ ନେଇ କମ୍ପିଲା ବିଧାନସଭା ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କଲେ ବିରୋଧୀ ଉଭୟ ବିଜେପି ଓ କଂଗ୍ରେସର ହୋହାଲ୍ଲା ତିନିଟା ଯାଏ ଗୃହ ମୁଲତବୀ ସେପଟେ ସିବିଆଇ ତଦନ୍ତ ଦାବି କଲେ ପରୀର ବାପା ପରୀ ହତ୍ୟା ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତିଙ୍କ ପ୍ରତିକ୍ରିୟା ମନ୍ତବ୍ୟ ଅତ୍ୟନ୍ତ ଦୁଃଖଦାୟକ ଯେଉଁମାନେ ଅବହେଳା କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବା ଆବଶ୍ୟକ ତଦନ୍ତକୁ ନେଇ ଉଠାଇଲେ ପ୍ରଶ୍ନ ଗଜପତିରେ ପୁଣି 13,24,00,000 ଗଞ୍ଜେଇ ଚାଷ ନଷ୍ଟ ବୁଡୁଣିରେ ମୋହନା ପୋଲିସ ବିଭାଗର ମିଳିତ ଚଢ଼ାଉ 67 ଏକର ସଂରକ୍ଷିତ ଜଙ୍ଗଲରେ ଗଞ୍ଜେଇ ଗଛ କାଟି ପଡ଼ିଲେ ଆଜି ଭାରତ ବନ୍ଦ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ 10 ଦଫା ଦାବିରେ ରାସ୍ତାରେ ଟାୟାର ଜଳି ବିକ୍ଷୋଭ ପ୍ରଦର୍ଶନ ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବା ଧର୍ମେନ୍ଦ୍ର କହିଲେ କଥା ନ ବୁଝି ଚାଲିଛି ଆନ୍ଦୋଳନ ପଞ୍ଚଭୂତରେ ବିଲୀନ ହେଲା କାଳିଆ କନ୍ଧମାଳ ପୈତୃକ ଗାଁରେ ଶେଷକୃତ୍ୟ ସମ୍ପନ୍ନ ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଝିଥିଲା କାଳିଆ କୋଭିଡ୍ ଡେଡ୍ରେ ଲାଗୁନି ବ୍ରେକ୍ ଗତ 24 ଘଣ୍ଟାରେ ପୁଣି 17 ଜଣଙ୍କ ମୁଣ୍ଡ ନେଲା ମହାମାରୀ 6 ନୂଆ ପଜିଟିଭ୍ ସହ 3,16,000 ଟପିଲା ସଂକ୍ରମଣ କ୍ୱାରେଣ୍ଟିନ୍ରୁ 369 ସ୍ଥାନୀୟ ସଂକ୍ରମଣ 275 ମନ୍ତ୍ରୀ ନବ ଦାସଙ୍କ ସୋଡ଼ାମାଲ ଷଡ଼ଯନ୍ତ୍ର ବିବାଦ ବେଆଇନ ଭାବେ ବିଶାଲ ହାତେଇଥିବା 8 ଏକର ଜଙ୍ଗଲ ଜମିକୁ ନେଇ ଆଜି ହାଇକୋର୍ଟରେ ଶୁଣାଣି ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ସୁନ୍ଦରଗଡ଼ ବିଧାୟିକା ଶେଷରେ ପଞ୍ଚୁକର ଦ୍ୱିତୀୟ ଦିନ କୋଭିଡ୍ କଟକଣା ମଧ୍ୟରେ ଘରେ ରହି ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି ପୁରୀରେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ